ଦେଖନ୍ତୁ ଭାଇମାନେ, ମୋ ଭାଇ ଏଠୁ କୁରକୁରି ନେଇକି ଯାଇଛି। ସେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବ କୁରକୁରି। ମଡ଼ର୍ଣ୍ଣ ମାଙ୍କଡ଼ ଫଳମୂଳ ଛାଡ଼ି ବର୍ତ୍ତମାନ କୁରକୁରି, ଚିପ୍ସ ଇତ୍ୟାଦି ଇତ୍ୟାଦି ଖାଇଲେଣି। ତେଣୁକରି ମୋ ଭାଇ ଗୋଟେ ଯାଇଛି ତାକୁ କୁରକୁରି ଖାଇବା ପାଇଁ। ପ୍ରଥମେ ସିଏ ତ ଖାଇସାରିଲେଣି, ଆପଣମାନେ ଦେଖୁଥିବେ। ମୋତେ କାହିଁ ଲାଗୁନି ଖାଇଲା ଭଳି। ଦେଖିବା ଆଗକୁ କ'ଣ ହେଉଛି। ହୁଏତ ମାଙ୍କଡ଼ ଖାଇପାରନ୍ତି, ନହେଲେ ଯେଉଁ କୁରକୁରି ସେ ମାଙ୍କଡ଼ମାନଙ୍କ ପାଇଁ ନେଇଛି, ମାଙ୍କଡ଼ ଭଳିଆ ସିଏ ତ ଦେଖାଯାଉଛି ଅଲରେଡ଼ି, ସିଏ ବୋଧେ ଖାଇବ। ହେଇ ଖାଇଲା, ଦେଖନ୍ତୁ ଆପଣ। ସେ ଯେତେବେଳେ ମାଙ୍କଡ଼ମାନେ ନ ଆସୁଛନ୍ତି ତ ସେ ନିଜେ ଖାଇବାକୁ ଲାଗୁଛି, ଦେଖନ୍ତୁ। ଏପର୍ଯ୍ୟନ୍ତ ଗୋଟେ ବି ମାଙ୍କଡ଼ ଆସିଲେନି କୁରକୁରି ଖାଇବା ପାଇଁ, କିନ୍ତୁ ସେ କୁରକୁରିକୁ ସେ ନିଜେ ଖାଇ ଚାଲିଛି। ଗୋଟିଏ ଛୋଟିଆ ମାଙ୍କଡ଼ ଦେଖୁଥିବେ, ସେ ଟିକେ ନଜର ପକାଉଛି କି ଖାଇବା ପାଇଁ, ହୁଏତ ତାର ଟିକେ ଲୋଭ ଅଛି, ତଥାପି ତାର ଖାଇବା ପାଇଁ ଆସୁନି, କାରଣ ତାର ବି ଟିକେ ସେଲ୍ଫ ରେସପେକ୍ଟ ଅଛି, ଯିଏକି ସେ ତା ନିଜ ଖାଦ୍ୟକୁ ସେ ଚାହୁଁଛି, କିନ୍ତୁ ତାକୁ ଅପମିଶ୍ରିତ କରି କୁରକୁରି ଖୁଆଉଛନ୍ତି। ମାନେ ଯେଉଁଟାକି ଯଦି ଆମେ ବାଘକୁ ଘାସ ଦେବା ସେ କ'ଣ ଖାଇବ କି? ତେଣୁକରି ଏ ଭାଇଟି ମୋର ସେମ୍ ଥିଙ୍ଗ କରୁଛି, ଯେଉଁଟାକି ଫଳମୂଳ ଖାଉଥିବା ଲୋକଙ୍କୁ, ମାନେ ଫଳମୂଳ ଖାଉଥିବା ଜୀବକୁ ସେ କୁରକୁରି ଖାଇବାକୁ ଦେଉଛି। ଏପର୍ଯ୍ୟନ୍ତ ତ ସଫଳତା ହେଇନି, କିନ୍ତୁ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା କି ସଫଳ ହେଇପାରୁଛନ୍ତି କି ନାହିଁ। ମାନେ କୁରକୁରି ଯଦି ଖାଇଲେ ତାହେଲେ ମୋ ଭାଇ ସଫଳ ହେବ। ତାର ଯେଉଁ ଉଦ୍ୟମ ଜାରି ରଖିଛି ସିଏ ଅନବରତ। ଆଉ ଯଦି ନ ଖାଇଲେ ତାହେଲେ ମାଙ୍କଡ଼ମାନେ ତାଙ୍କ ସେଲ୍ଫ ରେସପେକ୍ଟକୁ ରକ୍ଷା କରି ଦୁଇଟି କୁରକୁରି ନେଇଥିଲା, ଯେଉଁଥିରୁ ସେ ଗୋଟେ ଖାଇସାରିଲାଣି ଅଲରେଡ଼ି। ମାଙ୍କଡ଼ମାନଙ୍କୁ ଯାଚୁଛି ଖାଇବା ପାଇଁ, କିନ୍ତୁ ମାଙ୍କଡ଼ମାନେ ନ ଆସିବାରୁ ସେ ଗୋଟେ ଖାଇସାରିছে, ଆଉ ଗୋଟେ ଧରିକି ଦେଉଛି। ଏଯାବତ ଗୋଟିଏ ମାଙ୍କଡ଼କୁ ବି ଖଣ୍ଡିଏ ହେଲେ ବି ସେ ଚିପ୍ସ ଖୋଇପାରିଲା ନାହିଁ। ମାଙ୍କଡ଼ମାନେ ତାଙ୍କ ଜିଦିରେ ଅଟଳ ଅଛନ୍ତି। ଲାଗୁଛି ଭାଇଟି ସଫଳତା ହାସଲ କରିବ, ମୋତେ ଲାଗୁଛି। ଗୋଟିଏ ମାଙ୍କଡ଼ ବର୍ତ୍ତମାନ ତା ପାଖକୁ ଆସିଛି, ହଁ ନେଇଛି, ଦେଖିପାରୁଥିବେ ଆପଣମାନେ। ଅନ୍ୟ ଦୁଇ ମାଙ୍କଡ଼ ମଧ୍ୟ ଆସି ତା ପାଖରୁ କୁରକୁରି ଖାଇଲେ। ଯାହା ହଉ, ତାର କଠିନ ପରିଶ୍ରମ ଯେଉଁ ରହିଥିଲା, ସେ ପରିଶ୍ରମରେ ସେ ସଫଳତା ହାସଲ କରିଛି, ଯେଉଁଥିରେ କି ସେ ବହୁତ ଖୁସି ମନେ କରୁଛି। ଆଉ ତାର ଏଇଭଳି ଯେଉଁ ସଫଳତାରେ ମୁଁ ମଧ୍ୟ ଗର୍ବିତ। ଯାହା ହଉ, ସେ ଫଳମୂଳ ଖାଉଥିବା ଜୀବଜନ୍ତୁକୁ, ମତଲବ ବନ୍ୟ ଜୀବଜନ୍ତୁକୁ ସେ ଆଜି ମଡ଼ର୍ଣ୍ଣ କୁରକୁରି, ଯେଉଁଟାକୁ ଆମେ ଚିପ୍ସ ଖାଉଛନ୍ତି, ସେସବୁ ଖାଦ୍ୟ ଖାଇବା ପାଇଁ ବାଧ୍ୟ କରାଇଛି, ଯେଉଁଥିରେ କି ସେମାନେ ବାଧ୍ୟ ହୋଇ ମଧ୍ୟ ଖାଇଛନ୍ତି, ଦେଖିପାରୁଥିବେ। ହୁଏତ ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ମାଙ୍କଡ଼କୁ ସେ ଖୁଆଇବ ସେ କୁରକୁରିଟିକୁ। ଗୋଟେ କୁରକୁରି ନିଜେ ଖାଇଲା, ଆଉ ଗୋଟେ କୁରକୁରିକୁ ସେ ମାଙ୍କଡ଼ମାନଙ୍କୁ ଖୁଆଇଲା। ଏଥିରୁ ପ୍ରମାଣିତ ହେଲା ଯେ ସିଏ ହେଉଛି ପ୍ରଥମ ମାଙ୍କଡ଼ ଆଉ ଦ୍ୱିତୀୟ ମାଙ୍କଡ଼କୁ ଖୁଆଉଛି। ପ୍ରଥମ ମାଙ୍କଡ଼ ଖାଇଲା ପରେ ଦ୍ୱିତୀୟ ମାଙ୍କଡ଼କୁ କୁରକୁରି ଖୁଆଉଛି। ଆପଣମାନେ ଭିଡ଼ିଓରେ ପରିଷ୍କାର ଭାବରେ ଦେଖିପାରୁଥିବେ। ଜବରଦସ୍ତ ଡାକୁଛି, ଯେମିତି ଗୋଟେ ପିଲାକୁ ଡାକନ୍ତି ନେ ବେ, ମାନେ ସେ ଯେମିତି ତାର ହେଉଛି ମାଉସୀ ପୁଅ ଭାଇ କିମ୍ବା ପିଇସି ପୁଅ ଭାଇ, ସେମିତି ସେ ଡାକୁଛି ନେ ବେ, କିମ୍ବା ଆମେ ଯେମିତି ସାଙ୍ଗକୁ ଡାକନ୍ତି ସେମିତି। କିନ୍ତୁ ଏତିକି ଖୁସି ଲାଗିଲା, ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ସେ ପରିଶ୍ରମରେ ସେ ସଫଳତା ହାସଲ କରିପାରିଲା କି ମାଙ୍କଡ଼ମାନଙ୍କୁ ଫଳମୂଳ ଖୁଆଇବା ପରିବର୍ତ୍ତେ ସେ କୁରକୁରି ଖୁଆଇଛି। ସେଇଟା ମୋତେ ଖୁସି ଲାଗିଲା, ଆଉ ଆପଣମାନେ ଭିଡ଼ିଓ ଦେଖିକି ବି ଖୁସି ପାଇପାରୁଥିବେ। ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ।